ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଜଗନ୍ନାଥ ମନ୍ଦିରର ପାର୍ଟ ୱାନ୍ରେ ମୁଁ ଦେଖେଇଥିଲି କ'ଣ କେମିତି ଥିଲା। ତ ଚାଲନ୍ତୁ, ଏବେ ତଳକୁ ଯିବା, ଯେଉଁଗୁଡ଼ାକ ଆହୁରି ସାରା ଠାକୁର ଅଛନ୍ତି ସେଠି ତଳେ। ତ ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ ସେ ତଳେ ଆଉ ସବୁ କ'ଣ ଅଛନ୍ତି। ଏଇଠି ତ ଆମେ ରହିଯାଇଥିଲେ ପାର୍ଟ ୱାନ୍ରେ। ତ ଚାଲନ୍ତୁ, ପାର୍ଟ ଟୁରେ ମୁଁ ଆପଣଙ୍କୁ ଦେଖାଉଛି। ଆଉ ତଳକୁ କିଛି ଷ୍ଟେପ୍ ଗଲା ପରେ ଆଉ ଗୋଟେ ମନ୍ଦିର ଅଛି ସେ ଭିତରେ। ଚାଲନ୍ତୁ, ସେ ଭିତରେ କ'ଣ କ'ଣ ଅଛି ସବୁ ଦେଖିବା। ତ ମୁଁ ଏଇଠି ଆଗରେ ଯାଉଛି, ତ ଭାଇ ହେରିକା ପଛରେ ଆସୁଛନ୍ତି। ତ ଚାଲନ୍ତୁ ଦେଖିବା। ଆଉ ମୋତେ ଟିକେ ଥଣ୍ଡା ହେଇଯାଇଛି, ସେଥିପାଇଁ ଭଏସ୍ଟା ମୋର କେମିତି ଶୁଭୁଥିବ ଆପଣମାନଙ୍କୁ, ତ ସେସବୁକୁ ଇଗ୍ନୋର କରିନେବେ ଟିକେ, ଯେହେତୁ ଏଠି ବହୁତ ଥଣ୍ଡା ପଡ଼ୁଛି। ତ ଚାଲନ୍ତୁ, ଦେଖାଉଛି। ତ ଏଇଠି ଥିଲା ସେଇ ତଳ ଷ୍ଟେପ୍, ଯେଉଁ ରାଇଟ୍ ସାଇଡ଼୍ରେ ଗୋଟେ ଏମିତି ଅଛି, ସେଇଠି ହେଲା ଅଛନ୍ତି ଆହୁରି ଠାକୁର। ତ ଚାଲନ୍ତୁ, ସେଠି ଏଇଠି ଭଗବତ ଘର ଏମିତି ସବୁ ଅଛି। ଏଇଠି ଦେଖନ୍ତୁ, ଭାଇ ଆଉ ପୁଅ ଆଗରେ ଯାଉଛନ୍ତି। ତା ତଳକୁ ଆଉ ଗୋଟେ ଷ୍ଟେପ୍ରେ ବି ଅଛନ୍ତି। ଏଠି ସବୁ ଜଗନ୍ନାଥଙ୍କର ବହୁତ ପ୍ରକାର ବେଶ ଅଛି। ତ ଭାଇ ମୋତେ ପଚାରୁଛନ୍ତି, "ତମେ ଉପରେ ହେଡ଼ିଂ ନ ପଢ଼ିକି କହିଲ କେଉଁଠି କେଉଁ ବେଶ ଏଇ ଠାକୁରଙ୍କର?" ମୁଁ କେତେଟା ଜାଣିପାରିଲି ଆଉ କେତେଟା ଜାଣିପାରିଲିନି। ତ ମୁଁ ଟିକେ ଟିକେ ପଢ଼ିଦିଏ। ଭାଇ କୁହନ୍ତି, "ଆଉ ନାଇଁ ନାଇଁ, ନ ଦେଖିକି କହିବାକୁ ପଡ଼ିବ ତମକୁ। ତମେ ଏମିତି ସବୁ ଜାଣିଛ ତ, କୁହ କୁହ କୁହ।" ତ ଏମିତି ଆମେ ପୁରା ଏମିତି ଯାଇକି ପୁରା ଗୋଟେ ଠ ଭଳିଆ ଏପଟେ ଯାଇ ସେପଟେ ପୁରା ଦର୍ଶନ କରିକି ପଳେଇ ଆସିଥିଲୁ। ଦେଖିପାରୁଥିବେ, ବହୁତ ସାରା ଠାକୁର ଅଛନ୍ତି। ଠାକୁରଙ୍କର ସବୁ ଅବତାର ଅଛି ଜଗନ୍ନାଥଙ୍କର। କଳ୍କି ଅବତାରଠୁ ଆରମ୍ଭ କରି ବାମନ, ନୃସିଂହ, କେଉଁଠି ରାମ ଅବତାର ସବୁ ଅଛନ୍ତି। ତ ସେ ମତ୍ସ୍ୟ ଅବତାର। ତାପରେ ଆଉ ଟିକେ ତଳକୁ ପଳେଇ ଆସିଲେ ଆଉ ଗୋଟେ ଏ ଦେଖନ୍ତୁ, ପୁଅ ଯେଉଁଠିକି ଯାଉଛି, ତ ସେଠି ଅଛନ୍ତି ସବୁ ପ୍ରକାର ଠାକୁର ଠାକୁରାଣୀ, ମାନେ କେଉଁଠି କ'ଣ ଅଛନ୍ତି, ମାନେ ଆମର ଓଡ଼ିଶାରେ ଯେତେକ ଅଛନ୍ତି, ବାହାରେ ଯେତେ ଅଛନ୍ତି ଠାକୁରାଣୀ। ମାନେ କେଉଁଠି ହେଲା ଅଛନ୍ତି ସମଲେଶ୍ୱରୀ, କେଉଁଠି ହେଲା ଧରକର ଆମର ଝଙ୍କଡ଼ରେ ଯେଉଁ ଶାରଳା ଅଛନ୍ତି, କେଉଁଠି କ'ଣ ଅଛନ୍ତି, କେଉଁଠି କିଚିକେଶ୍ୱରୀ, କେଉଁଠି କ'ଣ ଅଛନ୍ତି ସବୁ, କାଳିଜାଇ, କେଉଁଠି ସବୁ ପ୍ରକାର ଠାକୁର ଠାକୁରାଣୀଙ୍କର ଏଇଠି ଅଛି ସବୁ। ଆପଣମାନେ ଉପରେ ସବୁ ଲେଖା ବି ହେଇଛି, ସହଜରେ ପଢ଼ିକି ଜାଣିପାରିବେ। ତ ଦେଖନ୍ତୁ, ବହୁତ ଭଲ ଲାଗେ। ତ ଏମିତି ଷ୍ଟେପ୍ ଷ୍ଟେପ୍ ହେଇକି ବହୁତ ସାରା ମନ୍ଦିର ରହିଛି। ତ ଆମେ ଦର୍ଶନ କରିସାରିଲୁଣି। ଦର୍ଶନ କରିସାରିକି ଏବେ ତଳକୁ ପଳେଇ ଆସିଲୁଣି। ତ ଦେଖିପାରୁଥିବେ କେତେ ଷ୍ଟେପ୍ସ, ମାନେ ପାହାଚ ଚଢ଼ିକି ଗଲେ ବହୁତ ହାଲିଆ ଲାଗେ ବା ତଳକୁ ଆସିଲା ବେଳକୁ ଏତେ ଜଣା ପଡ଼େନି। ତ ଭାଇ ଆଗୁଆ ଚାଲିକି ପୁରା ପଳେଇ ଆସିଥିଲେ, ମୁଁ ଧୀରେ ଧୀରେ ଆସୁଛି, କାରଣ ମାନେ ବଡ଼ ବଡ଼ ପାହାଚ ଯେହେତୁ ଡର ମାଡ଼ୁଛି ଟିକେ, ଯଦି ଅନ୍ୟମନସ୍କ ହେବ ପଡ଼ିଯିବ। ତ ମାଇଁଙ୍କର ମୋର ପଛରେ ଆସୁଛୁ। ତ ଚାଲନ୍ତୁ ଦେଖିବା। ମୁଁ ଆପଣମାନଙ୍କୁ କହିଥିଲି ବି, ମାନେ ୟା ସହିତ ଆମକୁ ଟିକେ ଦଶହରା ଟାଇମ୍ ଯେହେତୁ, ଚାଲନ୍ତୁ ଟିକେ ମେଢ଼ ଫେଢ଼ ବି ଦେଖିନେବା କେମିତି କ'ଣ ଅଛନ୍ତି ଏଠି। ତ ଆମେ ଏବେ ଫାଇନାଲି ତଳକୁ ପଳେଇ ଆସିଲୁଣି। ଭାଇ ଆଗରେ ଆସିକି ଆମକୁ ୱେଟ୍ କରିଛନ୍ତି। ତାପରେ ଆମେ ଟିକେ ସେଇଠି ପାଖରେ ଗୋଟେ ଭଲ ଟିଫିନ୍ ଷ୍ଟଲ୍ ଥିଲା, ତ ସେଇଠି ଟିକେ ଖାଇ ନେଇଥିଲୁ ମନ୍ଦିରରୁ ଆସିଲା ପରେ। ତାପରେ ସେଇଠୁ ତାପରେ ଆମେ ଦେଖିବାକୁ ଯିବା ଦଶହରା, ମାନେ ଦୁର୍ଗାଙ୍କର ମେଢ଼ ସବୁ ଦେଖିବାକୁ ଯିବା। ମୁଁ ତ କୋରାପୁଟରେ କେବେ ଦେଖିନଥିଲି। ତ ଏବେ ଆମେ ତଳକୁ ପଳେଇ ଆସିଲା ପରେ ଯିବା ସେଠିକି। ତ ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ଏଣ୍ଟ୍ରି ଗେଟ୍ ଏଇଟା, ଯେଉଁଟା ଆମେ ସିଢ଼ି ବାଟେ ଯିବା ପାଇଁ ରାସ୍ତା। ତ ଆମେ ଏବେ ସେଇଠୁ ଫାଇନାଲି ଆମେ ଯେଉଁ ମେଢ଼ ଜାଗାକୁ ପଳେଇ ଆସିଲୁଣି। ତ ଦେଖନ୍ତୁ, ଏମିତି ସବୁ ସଜାସଜି ହେଇଥିଲା। ବହୁତ ସାରା ଲୋକ ଆସନ୍ତି ଦେଖିବା ପାଇଁ। ତ ଏଣ୍ଟ୍ରି କଲା ପରେ କ'ଣ କେମିତି ଅଛି, ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ଆମର ଟ୍ରାଇବାଲ୍ ମାନେ ଆର୍ଟରେ ଯେମିତି ସବୁ ମାନେ ଷ୍ଟାଚୁ ଥାଆନ୍ତି, ମାନେ ଲେଡ଼ିଜ୍ ଜେଣ୍ଟସ୍ ଯେମିତି ଟ୍ରାଇବାଲ୍ ଲୋକମାନଙ୍କର ଗେଟଅପ୍ରେ ସବୁ ସେମିତି ଷ୍ଟାଚୁ ଅଛି। ତ ଏଇଠି ହେଲା ଶିବ ପାର୍ବତୀ ତାପରେ ରହିଛନ୍ତି। ତାପରେ ଫାଇନାଲି ଆମେ ଦେଖିବାକୁ ପାଇଲୁ ମାନେ ମା ଦୁର୍ଗାଙ୍କର ଏତେ ସୁନ୍ଦର ମୂର୍ତ୍ତି। ଫେସ୍ଟା ବହୁତ ପିକୁଲାର, ବହୁତ ସୁନ୍ଦର ହେଇଥିଲେ। ଦେଖିକି ଭାରି ମନ ଖୁସି ଲାଗିଲା। ତାପରେ ଏମିତି ଗଲା ପରେ ପୁଣି ସେପଟେ ଟର୍ନ କରିକି ଆହୁରି ବହୁତ ସାରା ଠାକୁରାଣୀ, ଠାକୁର ଠାକୁରାଣୀ ଥିଲେ। ତ ଚାଲନ୍ତୁ, ସେସବୁ ବି ଦେଖିବା। ମାଆଙ୍କୁ ଦେଖି ମନ ବହୁତ ଖୁସି ହେଲା। ଆଉ ଦଶହରାରେ ବଢ଼ିଆ ଦର୍ଶନ। ମୁଁ ତ କେବେ କୋରାପୁଟରେ ଦେଖିନଥିଲି, ସବୁବେଳେ ତ ପୁରୀରେ ରହିଯାଏ, ନହେଲେ ବ୍ରହ୍ମପୁରରେ ଦେଖିଥାଉ। ତ ଏଇଠି ଦେଖନ୍ତୁ, ରାମ ଲକ୍ଷ୍ମଣ ସୀତା ହନୁମାନଙ୍କର ପିକ୍ଚର ଥିଲା ଏଠି। ତାପରେ ତାପରେ ମୁଁ ଦେଖିଲି ପିଲାମାନଙ୍କର ଏଠି ସବୁ ବହୁତ ସାରା ଭିଡ଼ ଥିଲା। ଆରେ ହେ, ଦେଖିବାକୁ ମିଳିଲା ଆମର ସବୁଠୁ ପ୍ରିୟ ପିଲାମାନଙ୍କର କାର୍ଟୁନ୍ ସବୁ ଅଛି। ତ ମୋଟୁ ପତଲୁ, ଚିଙ୍ଗମ୍, ତାପରେ ଆମର ଡନ୍ ସବୁ, ଯେଉଁ ଜନ୍ ଦ ଡନ୍, ତ ସେଇ ସବୁ ଅଛନ୍ତି। ତ ପିଲାମାନେ ସେଠି ପୁରା ଲାଗିଯାଇଛନ୍ତି ସେ ଷ୍ଟାଚୁ ସବୁ ଦେଖିବା ପାଇଁ। ତ ଡଲ୍ ଭଳିଆ ଅଛନ୍ତି, ତାଙ୍କୁ ଦେଖିବାକୁ ଭାରି ଭଲ ଲାଗୁଛି। ତ ଏଠି ଆମେ ଦେଖିକି ପଳେଇ ଆସିଲୁଣି ଫାଇନାଲି। ମାଇଁଙ୍କର ପୁଅର ଠିଆ ହେଇଛନ୍ତି। ମୋ ନଣ୍ଡା ଏଠି ଚନ୍ଦନ ସିନ୍ଦୁର ପୁରା ଲଗେଇ ପକେଇଛି। ତ ଚାଲନ୍ତୁ, ଏବେ ଆମେ ବାହାରକୁ ପଳେଇ ଆସିଲୁଣି। ଦେଖିପାରୁଥିବେ କେତେ ସାରା ଲୋକ ଯାଉଛନ୍ତି ଦେଖିବାକୁ। ଭଲ ସଜାସଜି ବି ହେଇଥିଲା, ଦେଖିବାକୁ ଭଲ ଲାଗେ। ତ ତାପରେ ଆମେ ମାନେ ବାହାରକୁ ଆସିଲା ବେଳେ ସେଇଠି ଗୋଟେ ସାଇଡ଼୍ରେ ଦେଖିଲୁ ଗୁପଚୁପ୍ ଗାଡ଼ି ଥୁଆ ହେଇଛି। ଆକ୍ଚୁଆଲି ମୁଁ ସେଠି ଗୁପଚୁପ୍ ଜମା ଭଲ ଲାଗେନି ଖାଇବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ସେମାନେ ହେଲେ ଆକ୍ଚୁଆଲି ଆମର ମାନେ ଆମର ଖୋର୍ଦ୍ଧା ସାଇଡ଼୍ର, କାରଣ ସେଠି ସବୁ ଯାହା ଗୁପଚୁପ୍ ମିଳେ ସେ ସବୁ ମାନେ ଚକଟା ଆଳୁ ଦିଅନ୍ତିନି, ମୋତେ ସେଥିପାଇଁ ଭଲ ଲାଗେନି। ଚାଟ୍ର ଆଳୁ ମସଲା ପୁରେଇକି ଦିଅନ୍ତି, ସେଥିପାଇଁ ଭଲ ଲାଗେନି। ତ ଆମେ ସେଇଠି ଟିକେ ଫାଇନାଲି ଖାଉ ଖାଉ ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଜାଣିଲୁ ଯେ ସେ ଖୋର୍ଦ୍ଧା ବେଗୁନିଆରୁ ଆସିଥିଲେ। ତାପରେ ଆମେ ନେକ୍ସଟ ମାନେ ଆମ ମାମୁଁଙ୍କ ଘର ପାଖରେ ଗୋଟେ ହାଟପଦା ଅଛି, ତ ସେଇଠି ଠାକୁରାଣୀ ଗୋଟେ ବସୁଛନ୍ତି, ସେଠି ବି ଚାଲିଲୁ ଦେଖିବା ପାଇଁ। ସେଇଠୁ ଦେଖିକି ଘରକୁ ଏବେ ଯିବୁ ଭାରି। ତ ଆମେ ଚାଲିଲୁ ସେଠିକି ଯାଉ, ସେଠି ବି ବହୁତ ଭିଡ଼ ଥିଲା, ଗାଡ଼ି ମଟର ବହୁତ। ସେ ବହୁତ ସର୍ଟକଟ୍ ରାସ୍ତାଟା ନା, ସବୁବେଳେ ଭିଡ଼ ଥାଏ ଆଉ ବହୁତ ଦୋକାନ ସବୁ ସେଠି ଥାଏ। ଆମେ ସବୁ ଯେଉଁ ଯାହା ମୁରୁଜ ଫୁରୁଜ ଯାହା କିଣିବାର ଥାଏ ତ ଆମେ ଏଇଠୁ ହିଁ କିଣିଥାଉ। ଆଉ ଏଇଠି ପୁରା ସଣ୍ଡେ ଦିନ ପୁରା ହାଟ ପଡ଼ିଥାଏ ବହୁତ, କାରଣ ଯେହେତୁ ସଣ୍ଡେ ହେଲା ସେଇଟା ହାଟର ପାଳି, ତ ବହୁତ ସାରା ଦୋକାନ ପଡ଼ିଥାଏ ସବୁ, ମାନେ ଟ୍ରାଇଭାଲ୍ ଜିନିଷ ସବୁ ମିଳିଥାଏ ସେଦିନ। ତ ଚାଲନ୍ତୁ, ଏଇଠି ଗୋଟେ ବଡ଼ ମାନେ ମାଛ ମାର୍କେଟ ବି ଅଛି, ତ ସମସ୍ତେ ମିଶିକି ମୂର୍ତ୍ତି ବସେଇଥାନ୍ତି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଅଛନ୍ତି ଠାକୁରାଣୀ, କେମିତି ଦେଖାଯାଉଛନ୍ତି, ଚାଲନ୍ତୁ ଦେଖିବା। ତ ଏଇଠି ବାପ ପୁଅ ଆଗରେ ଯାଉଛନ୍ତି, ଆମେମାନେ ପଛରେ ଆସିଥିଲୁ। ତ ଚାଲନ୍ତୁ ମାଆଙ୍କ ଆଗରେ ଟିକେ ଦର୍ଶନ କରିନେବା। ପୁରୀରେ ତ ସବୁ ବର୍ଷ ଦେଖୁ ଠାକୁରାଣୀଙ୍କୁ, ଏଥରକ କିନ୍ତୁ ମାଆଙ୍କର ଦୟାରୁ ଆମେ ଏଥର କୋରାପୁଟରେ କେମିତି କ'ଣ ଅଛନ୍ତି ଦେଖିଲୁ। ତ ମାଆଙ୍କର ମୂର୍ତ୍ତି ବହୁତ ସୁନ୍ଦର ଥିଲା। ତ ଫାଇନାଲି ଆମେ ଏବେ ଘରକୁ ପଳେଇ ଆସିଲୁଣି, ଘରକୁ ଯିବା ରାସ୍ତାରେ ଆଉ ଅଳ୍ପ ବାଟରେ ଆମ ଘର। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ। Audio Jungle.